ଏ କିଆଁ ହାଣ୍ଡି ବସେଇକିନା ଲିଆ ଭାଜଲୁ ନା ଭାବୁଛ କି ପୁଣି ଚୁଲି ଜଳେଇକିନା କେ ଆମର ଆଜି ମଙ୍ଗଳବାର ପୂଜା କରୁଛୁ ଯେ ମଙ୍ଗଳବାର ପୂଜା କଲେ ପୁଣି ତ ଲିଆ ଭାଜବାକୁ ପଡ଼ବ ଆଉ ମୁଇଁ ହେଥିପାଇଁ ଖଇଞ୍ଚିରେ ଏଇ ଲିଆ ଦେଇକିନା କେଳେଇଲି ନା ଭର ଆଉ ଲିଆ ମଙ୍ଗଳବାର ପୂଜାରେ ହେଇଦିନ ଭାଜିକିନା ହେଇଦିନ ମୁଆଁ କରତିନି କି ହଁ ଆମ ଆଡ଼େ ହିନ୍ତି କରତି ହେଥିପାଇଁ ତ ଏଇ ମୁଇଁ ଲିଆ କେଳେଇଲି ନା ଏଇ ତାପରେ ହେଠୁ ମୁଇଁ ଯାଉଛି ଲିଆ ବାଛିବି ଧାନ ବାଛିବି ଲିଆରୁ ଲିଆ କେଳେଇ ସାରିଲା ପରେ ପୁଣି ଧାନ ବାଛିବାକୁ ପଡ଼େନି କି କୁଲାରେ ଧାନ ବାଛୁଛି କୁଟିକିନା ମା ଯାଇତି ଗୁର ବସେଇଲେ ହେଠୁ ପାଗ ହେଲେ କରବୁ ମୁଆଁ ଆଉ ଗୁରରା ନିହେ ହୁଏ ଟିକେ ମ ବସେଇତି ଯେ ନିହେ ହୁଏ ଚୁଲି ବାଟେ ଭଲ ହୁଏ ଦେଶୀ ଗୁଡ଼ ତ ଚୁଲି ବାଟେ ହେଠୁ ତାପରେ ଗୋଟେ ବେଲାଟରେ ମୁଁ କହିଲି ଆଣ ବେଲାଟରେ ହେଠୁ ଆଣିକିନା ଗୁଡ଼ ଟିକେ ଏଇଛି ପକେଇଲାକୁ ଏଇଛି ହେଲା ନା ଗୁଡ଼ ଦେଖୁନ ଏମିତି ହାତରେ ଏମିତି ତ ଲଗେଇଦେଲେ ଯଦି ହେଲା ବୋଲେ ହେଲା ଆଉ ତାପରେ ଲିଆ ଦେଇକିନା ଗୁଡ଼ରେ ଗୁଳେଇ ଦେବା ଏଇ ମୁଆଁଟା ଯେଉଁ ଟେଷ୍ଟ କୁହନି ତ ଭାରି ଟେଷ୍ଟ ହେଇଦିନ ଲିଆଟା ଭାଜିକିନା ହେଇଦିନ ଯଦି ମୁଆଁଟା କରିବେ ବୋଲେ ଖାଲି ତ ମୁଆଁଟା ଯେଉଁ ଟେଷ୍ଟ ଲାଗେ ତାର ଗୋଟେ ଅଲଗା ବାସ୍ନା ପୁଣି ଦେଶୀ ଗୁଡ଼ରେ ମା ଏଇ ଗୁଲୁ ଗୁଲୁ କଲେଣି ମୁଆଁ ପୁଣି ହାଡ଼େ ମଣ୍ଡା ବି କରିସାରିଲି ନା ଦେଖୁନ କେଡ଼େ ସୁନ୍ଦର ହେଇଛି ମୋ ପୁଅ ସଜେଇଛି ଭଲ ଦିଶୁଛିନି ମାଙ୍କ ପାଇଁ ଲଡ଼ୁ ରେଡ଼ି ଆଉ ହେଥିପାଇଁ ମହାପୁରୁମାନଙ୍କୁ ମୁଆଁ ଭୋଗଟା କିଆଁ ଏତେ ପସନ୍ଦ ଖାଲି ଟେଷ୍ଟି ଜିନିଷରା ଆଉ ହଁ କି ନାହିଁ।